ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ହେଉଛି ପ୍ରଥମାଷ୍ଟମୀ। ତ ଏଇ ଉପଲକ୍ଷେ ଆମର ରାତିରୁ ମୋ ମା ପିଠାପଣା କରିସାରିକି ଏବେ ଲାଗି ପଡ଼ିଲେ ଛୁଆଙ୍କୁ ପରୁହାଁ କରିବାରେ। ତାପରେ ଦେଖନ୍ତୁ ସାଙ୍ଗମାନେ, କେତେ ଅନ୍ଧାର ଅଛି ଆଉ ଭାଉଜ ବି ଏଠି କାମଧନ୍ଦା ସାରି ସିଏ ବି ପୂଜା ଅର୍ଚ୍ଚନାରେ ଲାଗି ପଡ଼ିଛନ୍ତି। କିନ୍ତୁ ପିଲାମାନେ ଆମର ରାତିରୁ କେମିତି ପରୁହାଁ ହେବେ, କାରଣ ଏଇଟା ଗୋଟେ ଭାରି ଖୁସିର ଦିନ ଯେ ବଡ଼ମାନେ କେମିତି ପରୁହାଁ ହୁଅନ୍ତି। ସେମାନଙ୍କ ପାଇଁ ନୂଆ ଡ୍ରେସ୍ ହେଇଥାଏ ଆଉ ରାତିରେ ତ ପିଠାପଣା ସବୁ ହେଇଯାଇଥାଏ। ଆମର ବି ସେମିତି ହେଇଛି। ଆପଣମାନଙ୍କ ଘରେ କେମିତି ହେଇଥିବ, ନିଶ୍ଚିତ ଜଣେଇବେ। ଆଉ ଦେଖନ୍ତୁ, ଏଠି କେମିତି ଫୁଲ ହାର ପିନ୍ଧା ହେଉଛି, ଚନ୍ଦନ ଦିଆହେଉଛି ତାଙ୍କୁ, ଦୀପ ଧୂପ ଦେଇକି ପୂଜା ଅର୍ଚ୍ଚନା କରୁଛନ୍ତି। ପ୍ରଥମେ ତ ବୃନ୍ଦାବତୀ କି ମାଆଙ୍କ ପାଖରେ ଆଗେ କଳସ ଫଳସ ବସେଇ ପୂଜା କରାଯାଏ। ତାପରେ ତା ସେଇ ଡ୍ରେସ୍କୁ, ନୂଆ ଡ୍ରେସ୍କୁ ସେଇଠି ପୂଜା କରାଯାଇ ତାପରେ ସେମାନଙ୍କୁ ଚନ୍ଦନ, ଫୁଲ, ଦୀପ, ଧୂପରେ ବନ୍ଦାପନା କରାଯାଇକି ଏ ଡ୍ରେସ୍ ତାଙ୍କ କାନ୍ଧରେ ପକାଯାଏ। ତ ଏମିତି ଭାବରେ ଆମର ଏଇଠି ଚାଲିଛି ପ୍ରଥମାଷ୍ଟମୀ। ଦେଖନ୍ତୁ, ଦିନ ଦିନକୁ ମାନେ ହେଇ ଆସିଲାଣି ପୁରା, ଆଉ ମୁହଁ ଦେଖାଯାଉନି ବୋଲିକି ଲାଷ୍ଟକୁ ତାଙ୍କୁ ଟର୍ଚ୍ଚ ମରା ହେଇକି ତାଙ୍କୁ ପୂଜା କରାଯାଉଛି। ଯେହେତୁ ସେମାନେ ଏତେ ଅନ୍ଧାରେ କହୁଛନ୍ତି, ଆମେ ବସିବୁନୁ ଆଉ ଆମକୁ ଯେମିତି ଲାଇଟ୍ ଦରକାର। ଯେହେତୁ ଅନ୍ଧାର ଅଛି ଆଉ ସବୁ ଡିଜେ ଲାଇଟ୍ ଲାଗିଯାଇଛି, ଯାହାଫଳରେ କି ବଲ୍ ମାନେ କିଛି ନାହିଁ, ବାହାରଟା ପୁରା ଅନ୍ଧାର ଦେଖାଯାଉଛି। ଆଉ ଧନ ପୁରା ଏଠି ରାଗିକି ମାନେ ସେ ଟୋଟାଲି ବସିବାକୁ ନାରାଜ। କହୁଛି, ମୋତେ ଶୀତ କରୁଛି। ପ୍ରଥମାଷ୍ଟମୀରେ ତ ଯାହା ବି ହେଲେ ଶୀତ ହିଁ ପଡ଼ିଯାଇଥାଏ ଅଳ୍ପ ଅଳ୍ପ। ଏବେ ବି ନିହାତି ପଡ଼ିଗଲାଣି ସବୁଆଡ଼େ, ପ୍ରାୟତଃ ଟିକେ ଟିକେ ଶୀତ ଜଣା ପଡ଼ିଲାଣି। ସେଥିଲାଗି ସେ ସବୁ ମାଳ ଫାଳ ତାର କାଣ୍ଟି କୁଣ୍ଟା ହେଉଛି, ସବୁ ଖୋଲି ପକାଉଛି ସେ। ଏଇ ସେ ତାଙ୍କର ତାର ମାଳ ଅଦଳ ବଦଳ ହେଉଛନ୍ତି ଦୁଇ ଭଉଣୀ ଯାକ। ଇଏ ହେଉଛି ଆମର ବଡ଼ ଝିଅ, ସିଏ ବି ଝିଅ, ସିଏ ଭଉଣୀ ଝିଅ। ଇଏ ହେଉଛି ମୋ ଭାଇ ପୁଅ ଇସୁ। ଆଗେ ବଡ଼ ଝିଅକୁ, ଯେହେତୁ ଇଏ ଘରର ବଡ଼ ଝିଅ, ତେଣୁ ଆଗେ ବଡ଼ ଝିଅକୁ ପୂଜା ଅର୍ଚ୍ଚନା କରାହେଉଛି। ତା ପୂଜା ସାରିଲା ପରେ ଇସୁର ପୂଜା ହେବ। ଦେଖନ୍ତୁ, ସେମାନେ କେତେ ଖୁସି ଅଛନ୍ତି, ଯେହେତୁ ଆଜି ତାଙ୍କର ପରୁହାଁ ହେବେ ସେମାନେ। ଆଜି ତାଙ୍କର ବହୁତ ବଡ଼ ଦିନ। ଆମେ ବି ପରୁହାଁ, ଆମେ ବି ନୂଆ ଡ୍ରେସ୍ ପିନ୍ଧୁ, କିନ୍ତୁ ଆମକୁ ଏମିତି ପୂଜା ଅର୍ଚ୍ଚନା କରାଯାଏନି, ଯେହେତୁ ବଡ଼ମାନଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ବାପାଙ୍କ ମନ ବି ସମ୍ଭଳା ହେଲାନି। ଲାଷ୍ଟକୁ ସିଏ ବି ଇସୁ ବେକରେ କ'ଣ କରିଛନ୍ତି ନା ହାର ପକାଇ ଦେଉଛନ୍ତି। କିନ୍ତୁ ସିଏ ଛୁଆ ରଖିବାକୁ ଜମା ନାରାଜ। ସବୁ ଦେଖନ୍ତୁ, କେମିତି ଖୋଲି ଖାଲିକି ଫିଙ୍ଗି ଫାଙ୍ଗି ଦେଉଛି। ଡ୍ରେସ୍ ପିନ୍ଧିବା ପାଇଁ ତା ମନରେ ଭାରି ଉତ୍କଣ୍ଠା। ପ୍ରଥମେ ବୃନ୍ଦାବତୀକୁ ବନ୍ଦାପନା କରି ତାପରେ ପିଲାମାନଙ୍କୁ ବନ୍ଦାପନା କରିବେ ଆଉ ତାପରେ ପିଠା ଖାଇବେ। ପିଠା ଖାଇସାରିଲା ପରେ ନମସ୍କାର କରିକି ତାଙ୍କ ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧା ପିନ୍ଧି କରିବେ। ଦେଖନ୍ତୁ, କେମିତି ମା ଦେଉଛି ପିଠା। କହୁଛି, ମୁଁ ଫାଳେ ଖାଇବିନି, ପୁରା ଗୋଟେ ଖାଇବି। ଝିଅ ଗୋଟେ ପୁରା ଏଇନା ଖାଇବା ପାଇଁକା କହୁଛି। ତାପରେ ଖୁସି ପୁଅ ବିଲକୁଲ ବି ପିଠା ଖାଉନି। ତାର ପିଠା ତାର ପ୍ରିୟ ନୁହେଁ। ତାକୁ କଦଳୀ ବି ଦିଆହେଉଛି, କଦଳୀ ବି ସେ ମନା କରୁଛି। ଆଉ ଯାହା ତ ହେଲେ ଗୋଟେ ପରୁହାଁ ହେଲେ, ପ୍ରଥମେ ଗୋଟେ ପୂଜା ହେଲେ, ଯାହା ତ ହେଲେ ପାଟିରେ କିଛି ଦେବାକୁ ପଡ଼ିବ, ମାନେ ଖାଇବାକୁ ପଡ଼ିବ। କେତେ ବୁଝେଇବାର ବକଟେ କେତେ କଷ୍ଟରେ ସେ ନେଇଛି। ଆଉ ତା ତା ମାମା ବି ବହୁତ ଲାଗିଛି ଯେ କେମିତି ମୋ ପୁଅ ପିଠା ଖାଇବ, ମାନେ ଧନ କେମିତି ପିଠା ଖାଇବ। ତାକୁ ବୁଝେଇ ସୁଝେଇ ପିଠା ବକଟେ ଖୁଆଇଛନ୍ତି। ତାପରେ ଝିଅ, ତାପରେ ଖୁସି ଆଉ ପିଠାପଣା ଖାଇସାରିବା ପରେ ସେମାନେ ଯିବେ ତାଙ୍କର ଡ୍ରେସ୍ ଫ୍ରେସ୍ ପିନ୍ଧିବା ପାଇଁ। ଏଇଭଳି ଭାବରେ ଆମ ଘରର ପିଲାମାନେ ଆଜି ପ୍ରଥମାଷ୍ଟମୀରେ ପରୁହାଁ ହେଇଛନ୍ତି। ଆଉ ଆପଣ ଘରର ପିଲାମାନେ କେମିତି ପରୁହାଁ କ'ଣ ହେଲେ, ନିଶ୍ଚିତ ଜଣାଇବେ କମେଣ୍ଟ ମାଧ୍ୟମରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ନିହାତି ଦେଖା ହେବ।